ଆଜି ଆମ ଘରେ ଗୋଟେ ଛୋଟ ଭୋଜି କିନ୍ତୁ ଆନନ୍ଦ ବହୁତ ବଡ଼। ଏପଟେ ଫୁଲ ଗୁନ୍ଥା ଚାଲିଛି, ସେପଟେ ଚୁଲି ଖୋଳା ହେଇଛି, ହାଣ୍ଡି କଢ଼ା ରେଡ଼ି ହେଇଗଲାଣି ସବୁ। ପରିବା କଟା, ରୋଷେଇ ଆଉ ହସି ମଜା ସବୁ ଏକା ସାଥେ। ଏଇଟା ହିଁ ଅସଲ ଜଏଣ୍ଟ ଫ୍ୟାମିଲିର ବିୟୁଟି। ହିୟର ୱାର୍କ ଇଜ୍ ସେୟାର, ହାପିନେସ୍ ଇଜ୍ ମଲ୍ଟିପ୍ଲାଏ। କେହି ଫୁଲ ଗୁନ୍ଥୁଛି ତ କେହି ହାଣ୍ଡି କଢ଼ା ଦେଖୁଛି, କେହି ଛୋଟ ଛୋଟ କାମରେ ସହଯୋଗ କରୁଛି, ଆଉ ଏଇ ସବୁ ମଧ୍ୟରେ ଭଲ ପାଇବା ଅଟୋମେଟିକ୍ ଭାବରେ ଫ୍ଲୋ କରୁଛି। ଆମ ଫ୍ୟାମିଲି ସେପାରେଟ୍ ସତ, ହେଲେ କେହି କିଛି ଅକେଜନ୍ ହେଲେ ସବୁ ଏକଜୁଟ ହେଇଯାଆନ୍ତି। କାହିଁକି ନା ଏଇଟା ହିଁ ଗୋଟେ ସପୋର୍ଟ ସିଷ୍ଟମ୍, ଗୋଟେ ଷ୍ଟ୍ରେଂଥ ଆଉ ଗୋଟେ ସଂସ୍କାର। ସ୍ମଲ୍ ଫଙ୍କସନ୍, ସିମ୍ପଲ୍ ଫୁଡ୍, ବଟ୍ ଟୁଗେଦରନେସ୍ ମେକ୍ସ ଇଟ୍ ସ୍ପେଶିଆଲ୍। ହିୟର ନୋ ୱାନ୍ ଫିଲ୍ସ ଏଲୋନ୍, ୱାର୍କ ବିକେମ୍ ଇଜି ଆଣ୍ଡ ହ୍ୟାପିନେସ୍ ବିକେମ୍ ଡବଲ୍। ମନି କ୍ୟାନ୍ ନଟ୍ ବାଇ ଦିସ୍ ହ୍ୟାପିନେସ୍, ବଟ୍ ଲଭ୍, ରେସ୍ପେକ୍ଟ ଆଉ ୟୁନିଟିରେ ଏଇଟା ବନିଯାଏ। ଏଇ ଘରେ ହିଁ ମୋର ଅସଲି ସୁଖ।